ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ ଲାଇଫ୍ ବ୍ଲଗ୍ରେ ସ୍ୱାଗତ। ଆପଣ ଜାଣିଛନ୍ତି କି ନାହିଁ, ଆମ ନିମାପଡ଼ାରେ ମୀନା ବଜାର ଲାଗିଛି। ତେଣୁ ଭାବିଲି ମୁଁ ଏକୁଟିଆ ବୁଲିଲେ କ'ଣ ହେବ, ଆପଣମାନଙ୍କୁ ବି ଟିକେ ବୁଲେଇ ଆଣିବି। ସୋ ଚାଲନ୍ତୁ, ଆମେ ମୀନା ବଜାର ବୁଲିବା, କେମିତି କ'ଣ ମଜାମସ୍ତି କରୁଛେ, କ'ଣ ଖାଉଛେ, କ'ଣ ପିଉଛେ, ଇତ୍ୟାଦି ଇତ୍ୟାଦି। ସୋ ଆଉ ଆମେ ବାହାରି ଯାଇଥିଲୁ, ମୁଁ ଆଉ ମୋ ଭଉଣୀମାନେ, ଆମେ ସବୁ ମିଶିକିରି ବାହାରି ଯାଇଥିଲୁ ମୀନା ବଜାର ଦେଖିବା ପାଇଁ। ତ ଆମ ରୋଡ଼ର ରାତିରେ ଭ୍ୟୁ ଏମିତି କିଛି ଭ୍ୟୁ ଥିଲା। ତ ଆମେ ଯେହେତୁ ଚାଲି ଚାଲିକି ଯାଉଥିଲୁ, ତ କେତେ ଜଲ୍ଦି ବି ଆମେ ପହଞ୍ଚିଗଲୁ, ଟାଇମ୍ ହିଁ ଜଣାପଡ଼ିଲାନି। ତ ଯିବା ବାଟରେ ଆମକୁ ଦେଖାଗଲା ଗୋଟେ ପାର୍କ, ଗୋଟେ ଶିଶୁ ଉଦ୍ୟାନ ପାର୍କ। ସେଠି ତ ବହୁତ ସାରା ଲାଇଟ୍ ଲାଗିଥିଲା, ବହୁତ ସାରା ଲୋକ ଫଟୋ ବି ଉଠାଉଥିଲେ, ସେ ଯେଉଁ ଭିଡ଼ିଓ ବି କରୁଥିଲେ। ତ ବହୁତ ସୁନ୍ଦର ବି ଦେଖାଯାଉଥିଲା ରାତିରେ। ତ ଆମେ ଭିତରକୁ ଯାଇପାରିଲୁନୁ, କାରଣ ଲେଟ୍ ବି ହେଇଯାଇଥିଲା। ଆମକୁ ବୁଲିକିରି ପୁଣି ଘରକୁ ବି ଫେରିକି ଯିବାର ଥିଲା। ଆମେ ଏଣ୍ଟ୍ରି କରିଯାଇଥିଲୁ, ଏମିତି ମୀନା ବଜାର ଗେଟ୍ ଭିତରକୁ ଏଣ୍ଟ୍ରି କରିଯାଇଥିଲୁ। ଏଣ୍ଟ୍ରି କଲା ପରେ ଆମକୁ ଏମିତି କିଛି ଦୃଶ୍ୟ ସବୁ ଦେଖିବାକୁ ମିଳିଲା। ବଜାରଟା ତ ପୁରା ଲୋକଙ୍କ ଭିଡ଼ରେ ପୁରା ଭରି ରହିଛି। ତ ଆପଣମାନେ ଯଦି ନିମାପଡ଼ାରେ ରହୁଛନ୍ତି, ତାହେଲେ ନିଶ୍ଚୟ ଥରେ ଆସନ୍ତୁ, ମୀନା ବଜାର ବୁଲନ୍ତୁ ଆଉ ବହୁତ ସାରା ମଜା ଉଠାନ୍ତୁ। ତ ଦେଖନ୍ତୁ, ବହୁତ ସାରା କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ସେ ଚୁଡ଼ି, ଆମେ ଚୁଡ଼ି ଦୋକାନକୁ ପଳେଇ ଆସିଥିଲୁ। ସବୁ ତ ଜିନିଷ ଆପଣ ଯାହା ବି ଦେଖିବେ, ବହୁତ ସୁନ୍ଦର ହିଁ ସବୁ ଜିନିଷ ଦେଖାହେଉଥିଲା। କ'ଣ କରିବେ, ଯୁଆଡ଼କୁ ବି ଅନେଇବେ, ଖାଲି ଲାଇଟିଂ ଲାଇଟିଂ, ସବୁ କଲରଫୁଲ୍ ଜିନିଷ ଥିଲା। ତ ଏଠାରେ ବହୁତ ସାରା ଜିନିଷ ଦେଖିବାକୁ ମିଳିଲା, ଯେମିତିକି ଖେଳଣା ହେଉ, ଘର ସଜା ଜିନିଷ ହେଉ, ଆଉ ଖାଇବା ପାଇଁ ବି ବହୁତ କିଛି। ତ ଆମେ କିଛି ଚୁଡ଼ି ଦେଖିଥିଲୁ। ଏଇ ଚୁଡ଼ି ଦେଖିଲା ପରେ, ସେ ଭାଇଙ୍କୁ ପଚାରିଲା ପରେ ସେ ଆମକୁ କହିଲେ ଏଇଟା କାଶ୍ମୀରୀ ଚୁଡ଼ି। ତ ଆପଣଙ୍କ ଆଡ଼େ କି ଚୁଡ଼ି କୁହନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଚୁଡ଼ି ଉପରେ କିଛି ଆଇଡ଼ିଆ ହିଁ ନାହିଁ। ତ ଚୁଡ଼ି ଦେଖି ସାରିଲା ପରେ ଆମେ କିଛି କ୍ଲଚର୍ ଦେଖିଥିଲୁ, ପାଉଁଜି ବି କିଛି ଟ୍ରାଏ କରିଥିଲୁ, ଆଉ ଏମିତି ଛୋଟ ଛୋଟ କିଛି ଜିନିଷ ଦେଖିଥିଲୁ। ଛୋଟ ପିଲାଙ୍କର ଖେଳଣା ବି ଥିଲା, ଗାଡ଼ି ହେଲା, ସେ ଝୁମକା ହେଲା, ସେ ଟଏସ୍ ବଗେରା ହେଲା, ବହୁତ ସାରା ଜିନିଷ। ତ ଖାଲି ଜିନିଷ ଦେଖିଲେ କ'ଣ ହେବ? ତା ସହିତ ଖାଇବା କଥା, ଖାଇବାରେ ବି ଅଛି। ତ ଆମେ ପ୍ରଥମେ ଯାଇଥିଲୁ ସେ ଭାଇଙ୍କ ଷ୍ଟଲ୍କୁ ମଟର ସୁପ୍ ଖାଇବା ପାଇଁ। ତ ଟ୍ରାଏ କଲୁ ମଟର ସୁପ୍, ଟେଷ୍ଟ ହିସାବରେ ଠିକ୍ଠାକ୍ ଥିଲା। ତ ଖାଲି ମଟର ସୁପ୍ରେ ତ ମନ ଶାନ୍ତି ହେଇନଥିଲା। ତାପରେ ଆମେ ଆସିଯାଇଥିଲୁ, ଲଙ୍କା ଚପ୍ ଟ୍ରାଏ କରିଥିଲୁ। ଲଙ୍କା ଚପ୍ର ବି ଟେଷ୍ଟ ଠିକ୍ଠାକ୍ ଥିଲା। ତାପରେ ଯୁଆଡ଼କୁ ବି ଅନେଇବେ ଆପଣ, ଷ୍ଟଲ୍ ହିଁ ଷ୍ଟଲ୍। ସେ ଖାଇବା ଷ୍ଟଲ୍ ହଉ, ସିଏ ଟେଷ୍ଟନାରୀ ଜିନିଷ ହଉ, କିଛି ବି, ଆଉ ଘର ପାଇଁ ବି ଏମିତି କିଛି ଆମେ ଆଣି ଦେଇଥିଲୁ କିଛି ପାର୍ସଲ୍। ଯୁଆଡ଼କୁ ଅନେଇବେ, ଖାଲି ଷ୍ଟଲ୍ ହିଁ ଷ୍ଟଲ୍। ସେ ଲଙ୍କା ଚପ୍, ମଥୁରା କେକ୍ ଆଉ ଚାଉମିନ୍ ବଗେରା ବଗେରା। ତ ଆମେ ପନିର ଷ୍ଟିକ୍ ବି ଟ୍ରାଏ କରିଥିଲୁ, ତା ସହିତ ଚାଉମିନ୍ ବି ଟ୍ରାଏ କରିଥିଲୁ, ବହୁତ ଠିକ୍ଠାକ୍ ଥିଲା। ତ ଖାଲି ଖାଇଦେଲେ କ'ଣ ହେବ? ବହୁତ ସାରା ଖାଇ ଦେଇଥିଲୁ, ପେଟ ବି ଫୁଲ୍ ହେଇଯାଇଥିଲା। ତ ଆମେ ପଳେଇ ଆସିଥିଲୁ ଏପଟକୁ, ଯେଉଁପଟେ ପିଲାମାନେ ଖେଳୁଥିଲେ, ଗାଡ଼ି ଚଲାଉଥିଲେ, ଦୋଳି ଖେଳୁଥିଲେ, ଡେଉଁଥିଲେ, ଖସଡ଼ାରେ ଖସୁଥିଲେ, ବହୁତ ସାରା ଖେଳ ହେଲେ। କ'ଣ କରିବା, ଆମେ ତ ବଡ଼ ହେଇଗଲାଣି, ତ ଆମ ପାଇଁ କିଛି ନଥିଲା। ତ ଖାଲି ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଏପଟେ ବି ଦେଖନ୍ତୁ, ପିଲା କେତେ ଖୁସିରେ ଖେଳୁଛନ୍ତି, ମଜା ମସ୍ତି କରୁଛନ୍ତି। ତା ସହିତ ରାମଦୋଳି ବି ଥିଲା, ଆହୁରି ବି କିଛି ବହୁତ ସାରା। ଆଉ କ'ଣ କରିବା, ତ ଖାଇଦେଲୁ, ବୁଲିଦେଲୁ, କିଣାକିଣି ବି କରିଦେଲୁ। ଆଜି ପାଇଁ ଏତିକି ଥିଲା ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ପ୍ଲିଜ୍ ଜଣାଇବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ବହୁତ ସାରା ବୁଲି ବୁଲି ଗୋଡ଼ ହାତ ବଥା ହେଇଥିଲା। ତାପରେ ଆମେ ପୁଣି ଯେମିତି ଯାଇଥିଲୁ ଚାଲି ଚାଲି, ପୁଣି ସେମିତି ହିଁ ଆମେ ଘରକୁ ପଳେଇ ଆସିଲୁ। ତ ଏବେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।